ଭାଲୁକୁଣି ପୂଜା ପାଇଁ ନଦୀକୁ 4 ଜଣ ଝିଅ ଗାଧୋଇବାକୁ ଯାଇଥିଲେ। ତେବେ ଅସାବଧାନତାବଶତଃ ଜଣେ ଝିଅର ଗୋଡ଼ ଖସିଯିବାରୁ ସେ ପାଣିରେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଭଦ୍ରକ ଜିଲ୍ଲା ଧାମନଗର ଥାନା ଅନ୍ତର୍ଗତ ଦଇପୁର ପଞ୍ଚାୟତ ନାରାୟଣପୁର ଗ୍ରାମ ନାଥସାହିର 4 ଜଣ ଝିଅ ଭାଲୁକୁଣି ପୂଜା ପାଇଁ ନିକଟସ୍ଥ ରେବନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ତେବେ ପାଣିର ପ୍ରଖର ସ୍ରୋତ ଯୋଗୁଁ 4 ଝିଅଙ୍କ ଗୋଡ଼ ଖସିଯାଇ ସେମାନେ ପାଣିରେ ଭାସି ଯାଇଥିଲେ। ହେଲେ ଝିଅମାନେ ନିଜ ନିଜ ମଧ୍ୟରେ ହାତ ଓ ଲୁଗାପଟାରେ ଧରାଧରି ହୋଇ ଅଳ୍ପକେ ରକ୍ଷା ପାଇଯାଇଥିଲେ ଅଙ୍କିତା ନାଥ, ରାଧାରାଣୀ ନାଥ ଓ ଶୁଭଶ୍ରୀ ନାଥ। କିନ୍ତୁ ଗ୍ରାମର ଚକ୍ରଧର ନାଥଙ୍କ ଝିଅ ଇପ୍ସିତା ନାଥ ନଦୀ ଭିତରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଖବର ପାଇ ଗ୍ରାମବାସୀମାନେ ଆସି ଦୀର୍ଘ ସମୟ ନଦୀ ପାଣିରେ ଖୋଜାଖୋଜି କରି ଇପ୍ସିତାଙ୍କୁ ଉଦ୍ଧାର କରିବା ପରେ ମେଡିକାଲକୁ ନେଇ ଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏପଟେ ଏପରି ଦୁଃଖଦ ଘଟଣାକୁ ନେଇ ମୃତ ଝିଅର ପରିବାର ସମେତ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।